ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗଛଗୁଡ଼ିକୁ ପାଣି ଦେଉଥିଲେ, ଝାଡ଼ ସଫା କରୁଥିଲେ, ମାଟିରେ ପରିଶ୍ରମ ଲଗାଉଥିଲେ। ଥକି ହାଲିଆ ଘରକୁ ଫେରି ମାଙ୍କ ପାଦ ଦବାଉଥିଲେ, ଖାଇବା ଖୁଆଉଥିଲେ, ଔଷଧ ଦେଉଥିଲେ। ରୁକ୍ମିଣୀ ବୋଉ ପ୍ରାୟ କହୁଥିଲେ, ବାବୁ ତୁ ଏତେ କଷ୍ଟ କାହିଁକି କରୁଛ? ଅର୍ଜୁନ ହସି କହୁଥିଲେ, ମା ତୁମେ ଭଗବାନଙ୍କୁ ପ୍ରାର୍ଥନା କର, ବାକି ସବୁ ମୁଁ ଦେଖିନେବି। ଗୋଟିଏ ସନ୍ଧ୍ୟାରେ ସବୁ ମଜୁରିଆ ଚାଲିଯାଇଥିବା ପରେ ଅର୍ଜୁନ ଏକୁଟିଆ ବଗିଚାରେ କାମ କରୁଥିଲା। ଆକାଶରେ ସନ୍ଧ୍ୟାର ଛାୟା ପଡ଼ୁଥିଲା। ରାଜା ସାହୁ ଦେଖି ଆଶ୍ଚର୍ଯ୍ୟ ହେଲେ ଓ ପଚାରିଲେ, ଅର୍ଜୁନ ଏତେ ରାତି ହେଲା ତୁ ଏଠାରେ କ'ଣ କରୁଛ? ଅର୍ଜୁନର କଣ୍ଠ ଭାରି ହୋଇଥିଲା, ସାହୁବାବୁ ମାଙ୍କ ଅସୁସ୍ଥତା ବହୁତ ଖରାପ, ଔଷଧ କିଣିବା ପାଇଁ ଆଉ କିଛି କାମ କରୁଛି। ରାଜା ସାହୁ କିଛି ନ କହି ଚାଲିଗଲେ। ସେହି ରାତି ଅର୍ଜୁନ ନିଦ ନ କରି ସକାଳେ ଔଷଧ ଆଣି ଘରେ ପହଞ୍ଚିଲେ। କିନ୍ତୁ ଯାହା ଦେଖିଲେ ତାହା ତାଙ୍କ ଦୁନିଆକୁ ଭାଙ୍ଗିଦେଲା। ରୁକ୍ମିଣୀ ବୋଉ ଅଚେତ ହୋଇ ପଡ଼ିଥିଲେ, ନିଶ୍ୱାସ ଦୁର୍ବଳ, ମୁହଁ ଧଳା। ଅର୍ଜୁନ ଚିତ୍କାର କରି ଉଠିଲେ, ମା ଉଠନା, ଔଷଧ ଆଣିଛି। ରୁକ୍ମିଣୀ କମ୍ପିତ ଓଠରେ କହିଲେ, ବାବୁ ଏବେ ଔଷଧର ଦରକାର ନାହିଁ, ତୁ ବହୁତ ଥକିଗଲୁ। କିନ୍ତୁ ମୁଁ ଗୋଟିଏ ସତ୍ୟ ନ କହି ଯାଇପାରିବି ନାହିଁ।